তুমি রাতি পর্যন্ত কোউঠি ছিল? আরে বাবা কোউঠি রহিনি কোউঠু আছিনি সে কথা কইব কোন তমକୁ না পড়িব ମୁଁ ତୁମର ସ୍ୱାମୀ। ତମେ ପଚାରିବାକୁ ତମେ କିଏ? ମୁଁ ତୁମର ସ୍ୱାମୀ। ସ୍ୱାମୀ ସ୍ୱାମୀର ଶବ୍ଦ କଣ କହିପାରିବ ସୁଭକାନ୍ତ ଦାସ? ହାତକୁ ଶସ୍ତା ଚୁଳି ମୋଟାକୁ ଡୁବାଇ ସିନ୍ଦୁରରେ ଦେଲେ କେହି କେବେ ସ୍ୱାମୀ ହେଇଯାଏ ନା? ଦେଇଛ କେବେ ଦାମୀ ଶାଢୀ ଗୁଡା କିଣି ଆଣି ଦେଇଛ? ହାତକୁ ଗହଣା ପଟେ ଆଣି ଦେଇଛ? ନାଇଁ ନା? ଏଠି ମିଛଟାରେ କାହିଁକି ସ୍ୱାମୀ ସ୍ୱାମୀ ପାଇଁ ଟିଣ୍ଡୁର ବୁଲୁଛ? ଯୋଉ ସ୍ୱାମୀ ସ୍ତ୍ରୀର ମନ କଥା ବୁଝିପାରେ ନା ମୋ କହିବା ମତେ ତମ ଭଳି ସ୍ୱାମୀ ଅଯୋଗ୍ୟ ସ୍ୱାମୀ। তবে ঠিক বলে দিছাম ତୁମ ମନ ପସନ୍ଦିଆ ଜିନିଷକୁ ତୁମକୁ ଦେଇପାରିବି ନାହିଁ। ବାପା ଗଲା ପରେ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ୟୁନିଭର୍ସିଟିର ଗହଳ ବେଳାରେ ଶୁଭକାନ୍ତ ଦାସ ଆଜି ଜଣେ ବେକାର ହୋଇଯାଏ। ଆଉ ସେଇଥିପାଇଁ ସ୍ତ୍ରୀର ହାତ ଟଙ୍କା ଟଙ୍କାକୁ ଅନେଇ ବସିଛ ଆଉ ସେଇଥିର କଥା ବଞ୍ଚିଛ। ତମକୁ ମନେ ଅଛି ମୋତେ ବାରମ୍ବାର କୈଫିୟତ ମାଗିବାର କାରଣଟା କଣ ଶୁଣିପାରେ କି? ସ୍ୱାମୀ ହିସାବରେ କୈଫିୟତ ମାଗିବାଟା କଣ ଦରକାର ହୁଏ? ଆଚ୍ଛା ଜାଣିବା ପାଇଁ ଯଦି ଏତେ ଇଣ୍ଟରେଷ୍ଟ ତାହେଲେ ଶୁଣ। ଯାଇଥିଲି ମୋ ବନ୍ଧୁ ପାର୍ଟସକୁ ବେଲ୍ ଆଣିବାକୁ। କଣ କହିଲ? କଣ କହିଲ ତୁମେ? ତିରିଶ ପାଚକୁ ତ ବେଗ ଆଣିବାକୁ ଯାଇଥିଲ? କାଇଁ ତମେ ଆକାଶରୁ ଖସି ପଡିଲେ ଯେ କାରଣ ମୁଁ ଆଣିନଥାନ୍ତି ନା କଣ? ଶୁଣ ତମ ସାନ ଭାଇ ଅର୍ଜୁନ ତାକୁ ମିଛ କେସରେ ଜେଲକୁ ପଠେଇ ଦେଇଥିଲେ ଆଉ ମୁଁ ତାକୁ ବେଲ୍ ନେଇ ଆସିଲି। ଏତିକି କଣ? ହେଇପାରେ ହେଇପାରେ ସେ ତୁମର ବନ୍ଧୁ, କିନ୍ତୁ ତମେ ମନେ ଥାଉ ତୁମେ ହଉଛ ଶୁଭକାନ୍ତ ଦାସ। ଜଣେ ସ୍ତ୍ରୀ ହେଇସାରିଲା ପରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିବ। ଜଣେ ସ୍ୱାମୀ ସବୁ ସହିପାରେ କିନ୍ତୁ ତା ସ୍ତ୍ରୀ ଅନ୍ୟ ପୁରୁଷ ସହିତ ମିଳାମିଶାକୁ ଆଦୌ ପସନ୍ଦ କରେ ନା। ବାବା ଏଥିରେ ସନ୍ଦେହ କରିବାର କଣ ଅଛି? ବନ୍ଧୁ ସାରା ଜୀବନ ବନ୍ଧୁ। ତା ଛଡା ମୋ ନିଶା ସତେ ମୋ ବାପା ତମ ସହିତ ବିବାହ କରିଦେଇଛନ୍ତି। କିନ୍ତୁ ଏ କଥା ବି ଶୁଣି ରଖ ମୋ ବାଧ୍ୟ ମିଳାମିଶାକୁ ତମେ କୌଣସି ପ୍ରତିବାଦ ବି କରିପାରିବନି। ନା ଆଇସାନ ତୁମେ ସେ ପାଦୋଷୀ ସହିତ ମିଳାମିଶା ବନ୍ଦ କର, କାହିଁକି ନା ସେ ଗୋଟିଏ ଖରାପ ଲୋକ। ତୁମର ଦେଶ ତୁମ ଦେବତାଙ୍କର ହାତ ଉଠାଇ ପାରିବ? এইটা আমার পার্সোনাল ম্যাটার। আমার পার্সোনাল ম্যাটার মুন্ডা পরিবার তোমার আবশ্যক নাই। তাছাড়া আমার পার্সোনাল ম্যাটার মুন্ডা পরিবারକୁ ତମେ କିଏ? ଆରେ ବା, ବାହାଘର 5 ବର୍ଷ ପରେ ତୁମ କୈଫିୟତ ଦେବାକୁ ପଡିବ। ଶୁଭକାନ୍ତ ଦାସ ମୋର କିଏ? ତା ଛଡା ଭାଇ ତୁମେ ଭୁଲି ଯାଉଛ ତୁମେ କହୁଛ ହିନ୍ଦୁ ଧର୍ମର ନାରୀ। ତୁମ ଜନ୍ମ ମଧ୍ୟ ଏଇ ଦେଶରେ, ସୀତା ସାବିତ୍ରୀର ଜନ୍ମ ମଧ୍ୟ ଏଇ ଦେଶରେ। ତାପରେ ତୁମେ କହୁଛ ତମ ସ୍ୱାମୀ। ଓ ମାରିଲି ଏଇଆ ତ? ଆଉ ତାକୁ ବି ବୁଝାଇ ଦିଅ ଯୋଉ ସ୍ୱାମୀ ନିଜ ସ୍ତ୍ରୀକୁ ବାରମ୍ବାର ସନ୍ଦେହ କରେ, ତାକୁ ଇନସଲ୍ଟ କରେ, ତାପରେ ସ୍ୱାମୀକୁ ଏଇ ପୁରସ୍କାରଟା ନିହାତି ଆବଶ୍ୟକ। ଆଉ ଏ କଥା ବି ବୁଝାଇ ଦିଅ ସେ କୌଣସି ଦିନ ମୋ ବନ୍ଧୁକୁ ଯେମିତି ଇନସଲ୍ଟ ନ କରେ। ଆଉ ଯୋଉଦିନ ସେ ଇନସଲ୍ଟ କରିବ, ଆଜି ତ ତାକୁ ହାତରେ ପିଟିଲି, ସେଦିନ ମୁଁ ତାକୁ ଚୋତାରେ ପିଟିବି। ତମେ ମୋ କଥା ତ ଆଜି ମୁଁ ତମ ମସ୍ତକକୁ
मोर सामनारे तू मा सम्मान भाऊजोको हात उठाई पारिनु केमिति ଖାଉ ଶୁଭକଥା ଦାସ ଆଉ ତମର ସେ ନୀତିବାଣୀ ଶିକ୍ଷା ମୋ ଜମକୁ ଶୁଣିବାକୁ ଚାହେଁନି ତାକୁ ବୁଝାଇ ଦିଅ ସିଏ ଯେମିତି ଆମ ପାର୍ଶ୍ୱର ମଗର ମୁଣ୍ଡ ନ ପୁରାଏ ଏ କଥାକୁ ଯେମିତି ପୁନରାବୃତ୍ତି ନ କରେ ଯଦି ସେ କଥାରେ ପୁନରାବୃତ୍ତି କରେ ତାହେଲେ ମୁଁ ଏ ଘରେ ନିଆଁ ଜାଳିଦେବି ନିଆଁ ଆଉ ସେଇ ନିଆଁରେ ପ୍ରଥମ ଶିକାର ହବ ତମ ସାନ ଭାଇ ଅର୍ଜୁନ ମାଇ ଫିଟ୍ ଭାଇ ତୋତେ କାହିଁକି ମାରିଲ ଭାଇ ए पागला अरे तोते मारिली बोली तू मन दुख करुचु अरे बापा बोहू चली गला परे तुम मानक बाप तागिद करिछि बाप स्नेह ममता देछि अरे मते से मारिला मु सोई गली अरे मोर आखि आगरे तोते जोतारे मारी थांता एमिति सहिता ସହି ପାରିଲିନି ଭାଇ ମୋ ଦେବତା ଉପରକୁ ହାତ ଉଠେଇବ ମୁଁ କେମିତି ସହିଥାନ୍ତି ଭାଇ को हबरे काईकि जानचु गछर डाल भांगिले मूଳରେ पड़े आउ से मूल को भारी आघात लगिଥାଏ रे आउ ଏହି ଆଘାତ को किए କାହାକୁ କହିବ से যন্ত্র से নিজে নিজে সয়ে যায় সুখ দুঃখর হিসাব করু করু সে এতিকি পাইব যে তা পাই সুখ চারণাকু দুঃখ বারণা শাসন করা ভাই তোমাকে তোমার সূর্য भाई